ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ରାସ୍ତା, ଏଭଳି ଅଭିଯୋଗ ନେଇ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ବାଲିପଟା ପଞ୍ଚାୟତର ଧୌରାଖଳ ଗ୍ରାମବାସୀ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ଦେଖନ୍ତୁ, ଏ ହେଉଛି ଧୌରାଖମଳ ସାହି ଯେଉଁ ରହିଛି, ତାଙ୍କର 40 ପରିବାର ରହିଛନ୍ତି। ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ନାହିଁ। ଅନ୍ୟପକ୍ଷରେ କହିବାକୁ ଗଲେ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ ରାଜସ୍ୱ ସରକାର ଆଦାୟ କରିଛନ୍ତି, ଶିଳ୍ପ ବହୁଳ ଜିଲ୍ଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ନାହିଁ। ଆଜ୍ଞା, ଆଜି କ'ଣ ସବୁ ବିକ୍ଷୋଭ କରିଛନ୍ତି ଦାବି ନେଇକି? ଆଜି ବାଲିପଟା ଗ୍ରାମର ଧୌରାଖମଳ ସାହିର ମାଆ ମାଉସୀ ଛାତ୍ର ଯୁବକ ବିଡ଼ିଓ ମହୋଦୟଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଏଥିପାଇଁ ଆସିଛନ୍ତି। ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସେହି ଗାଁକୁ ଆଜି ନୀତିଦିଆ ରାସ୍ତା, ପକ୍କା ରାସ୍ତା ହୋଇପାରିଲା ନାହିଁ। ବ୍ଲକ ଅଫିସ୍ଠାରୁ ମାତ୍ର 10-12 କିଲୋମିଟର ହେଉଛି ବାଲିପଟା, କିନ୍ତୁ ଦୁଃଖର ବିଷୟ, ଦୀପତଳ ଅନ୍ଧାର ଭଳି ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା, ନୀତିଦିନା ରାସ୍ତା ହୋଇପାରିଲା ନାହିଁ। ସେଇଥିପାଇଁ ଆଜି ବିଡ଼ିଓ ମହୋଦୟଙ୍କୁ ଆମେ ଦାବିପତ୍ର ଦେବା ପାଇଁ ବିଡ଼ିଓ ଅଫିସ୍ ସମ୍ମୁଖକୁ ଧାଇଁ ଆସିଛୁ। ଆଜ୍ଞା, ଦେଖନ୍ତୁ, ଯେଉଁ ଅଭିଯୋଗ ରହୁଛି କି ଦୀର୍ଘ ଦିନ ହେଲା ଅଭିଯୋଗ ରହିଛି କି ଗାଁକୁ ସବୁଦିନିଆ ରାସ୍ତା ନାହିଁ, ନେତାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ଆମେ ସିଧାସଳଖ ମହିଳାଙ୍କୁ, ଆଜ୍ଞା, କେତେ ପରିବାର ରହୁଛନ୍ତି ଏବଂ କେତେ ଦିନ ହେଲାଣି ଏଭଳି ଅସୁବିଧାରେ ଅଛନ୍ତି? କେତେ ପରିବାର ଅଛନ୍ତି? 75 ବର୍ଷ। ଆଜ୍ଞା, 30-40 ଘର ଅଛୁ ଆମେ, ହେଲେ ରାସ୍ତା ଖଣ୍ଡେ ଆମକୁ ଦେଇପାରୁନାହାନ୍ତି। ଆମେ କାଦୁ ପାଣିରେ ସବୁଦିନେ ଯାଉଛୁ, ଏ ରାସ୍ତା ତିକ ନାଗି ହଇରାଣ ପାଉଛୁ। ଆଉ ଏ ବାବଦରେ କାହା କାହାକୁ ଅଭିଯୋଗ କରିଛନ୍ତି? ସରପଞ୍ଚକୁ ଅଭିଯୋଗ କରାଯାଇଥିଲା, ହେଲେ କେହି ଆମ କଥା ବି ଶୁଣୁନାହାନ୍ତି। ଆଉ ସାର୍, ଭୋଟ୍ ଖଣ୍ଡକ ଯେଉଁ ଆସୁଛି ଆଗକୁ, ଆମେ ତାହେଲେ ଭୋଟ୍ ଦେବୁ ନାହିଁ। ଆଜ୍ଞା, ଦେଖନ୍ତୁ, ଯେଉଁ ମହିଳା କହୁଛନ୍ତି କି ତାଙ୍କୁ ବାରମ୍ବାର ଅଭିଯୋଗ ହୋଇଛି ଏବଂ ଭୋଟ୍ ମଧ୍ୟ ଦେବା ପାଇଁ ଯାହା ମନା କରୁଛି, ଆମେ ସେ କ'ଣ କହିବେ? ଆଜ୍ଞା, କ'ଣ କହିବେ? ଏଠି ଆପଣ କେତେ ଦିନ ହେଲାଣି ସେ ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଏ ବାବଦରେ କାହା କାହାକୁ ଅଭିଯୋଗ କରିଛନ୍ତି? 40 ବର୍ଷ ହେଲା ନା ଆମେ ରାସ୍ତାରେ ଯିବା ଆସିବା କଲୁ ନା, କିନ୍ତୁ ଆମକୁ ରାସ୍ତା ନାହିଁ। କାହା କାହାକୁ ଅଭିଯୋଗ କରିଛନ୍ତି? ବିଡ଼ିଓକୁ ଅଭିଯୋଗ ଆଉ ଥରେ ସାର କରିଥିଲୁ, ବର୍ଷେ 2 ହେଲା ନା ଏଇ ଆଗେ ଶୁଣିବାର ନାହିଁ। କ'ଣ କୁହନ୍ତି ଆପଣଙ୍କୁ? ଦାବିପତ୍ର ଆଜ୍ଞା ଦେଇକି ଯାଇଥିଲୁ, ଏ ଦାବିପତ୍ର ଆଜି ଆକେ କିଛି ଶୁଣିଲେନି। ଦେଖନ୍ତୁ, ଯେଉଁ କହିବାକୁ ଗଲେ ପ୍ରତ୍ୟେକ ଦିନ ରାସ୍ତା ପାଇଁ ଏମାନେ ଆସନ୍ତି, ଅଭିଯୋଗ କରନ୍ତି ଏବଂ ପ୍ରତିଶ୍ରୁତି ମିଳେ ରାସ୍ତା ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ହୋଇପାରୁନି। ଫଳରେ କେବେ ହେବ ରାସ୍ତା ତାକୁ ନେଇ ଅପେକ୍ଷା କରିଛନ୍ତି ଧୌରାଖଳ ଗ୍ରାମବାସୀ। ଅନୁଗୁଳ ଛେଣ୍ଡିପଦାରୁ ଭାଇରସ ସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।